তো ভাই এটা কଣ বিକୁଛ? ଚୁସ୍କି କୋଲା এটা କଣ ବରଫ ଖଣ୍ଡଟା? ବରଫ ବରଫ ଏବେ ଗ୍ରାଇଣ୍ଡିଙ୍ଗ ହାଁ ଗୁଣ୍ଡ କରି ଦିଆହବ ବରଫ। ଦେଖିବା କଣ ଟିକେ ଗୁଣ୍ଡ ହେଇଥିଲା ଦେଖି। ଏଟା କଣ ସବୁ ଫ୍ଲେଭର ଏଟା ସବୁ? ଫ୍ଲେଭର ଅଛି, ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଷ୍ଟ୍ରବେରୀ ଅଛି, ପାଇନାପଲ୍ ଅଛି, ପୁଦିନା ଅଛି, କୋଲା ଅଛି। ଏଟା କଣ ଗ୍ଲାସ ଭିତରେ ବରଫ ଦିଅ ଭର୍ତ୍ତି କରି ତାକୁ ସାଇଜ ଦିଆହବ? ତୁ ବାଡା ହବ ଗ୍ଲାସରେ ଗୋଲା କରା ହବ ହେଇଗଲା ଗୋଲା। ଏଇଠି ଦେଖି ଏଥିରେ କଣ କଣ ଫ୍ଲେଭର ସବୁ ପଡିବ। ତ ଏଇ ଗ୍ଲାସ ଭିତରେ ଏଟାକୁ ରଖା ହବ। ତାପରେ କଣ ଫ୍ଲେଭର? ଲୁଣ ଜଲଜିରା ଦିଟା ଯାକ ପଶୁଛି। ବୋତଲ ଲୁଣ ଜଲଜିରା ହଁ ତାପରେ କୋଉ ଫ୍ଲେଭର ଦରକାର ସେଇ ଫ୍ଲେଭର କହିଦବା। ପୁଦିନା ହଁ ପୁଦିନା ଦିଆ ଦେଖିବ ହଉଛି। ତ ଏଇଟା ରେଡି ହେଇଗଲା। ଏଇଟା ଭାଇ କେତେ ଟଙ୍କା? 10 ଟଙ୍କା। 10 ଟଙ୍କା।